जाजपुर संपत्ति को केन्द्र कर मधुपुर गड़ राज परिवार देखाई बिवादर प्रतिक्रिया रखिले मधुपुर गड़ राज परिवार राणीमा अपर्णा सिंह धीर नरेन्द्र मधुपुर गड़र राणीमा संपर्क तथा तो पीयूसी कृष्णा नंदिनी देवी एवं पुओ एवं झीओ आनी अभियोग को पूरा खंडन कर मधुपुर राणी अपर्णा देवी राणी अपर्णा देवी कहवा अनुजाई 14 डिसेंबर 2007 बापा तथा तो मधुपुर पूर्वतन राजा कृष्णचंद्र धीर नरेन्द्र देहांत बेले कि देहांत पर राजा कृष्णचंद्र भौणी और अपर्णा देवी पीयूसी केबे भी मधुपुर राजबाटी को आसी ना किंबा ए जमी जुमा बाबद किसी आलोचना करना से एमती हटात आसी जाजपुर होटेल ब्राह्मणी में प्रेसमिट कर राजबाटी को सारा मधुपुर को बदनाम करने योजना करुंटी जहाक नहीं मधुपुर राणी अपर्णा देवी और राजबाटी पुरोधा और मधुपुर किसी निवासी एकाठी हो एक सांबादिक सम्मेलन डाक निजर मत प्रकाश करने सहित अभियोग को संपूर्ण भित्तिहीन बोली दर्शाई होटल ब्राह्मणी रे आपनको संपर्क आपन विरुद्ध जो अभियोग आनी छथि से अभियोग विषय कोन कहबे देखंतु बापांकर डेथ हला 14 डिसेंबर 2007 रे से दिनटु नै कि आजि पर्यंत कोनसी प्रकार आपन जमी विवाद विषय रे किछि सुनि नथे हटात कि एते वर्ष परे ये हटात कि मु भी आजि पेपर रे देखिली किसी तत्व नजा नशुणी किसी क्या न पचार कि सी हटात करी से माने आसिकी एभलिया स्टेटमेंट गुरा देवार एटा मो पाई अत्यंत शॉकिंग एवं पेपर रे मोठ किसी न बुझी न पचारी बाहर करवाटा भी एटा गोटे मु इरेस्पॉन्सिबल जर्नलिज्म बोली मु कहिबी आ जमी विवाद कौन अच्छी कौन न अच्छी दैट इज सबजुडिस सेटा को हटात करी प्रेस रे बिना किसी तत्व दे कि ताको बाहर करिवार मतलब मु भी एक्चुअली बुझी पारु ता बाहर जा ऊपर अपन प्रतिक्रिया कोन रखिबे से जो अभियोग आनचें से अभियोग संबंध रे अपन प्रतिक्रिया कोन अछि तांकर अभियोग अछि कि मु तांको राजबाटी भितरे पसिबा को दउ नै मु तांकर माने एमिति धमक चमक दउ छि से तो 15 वर्ष हलानी एठी तांको किए चढ़ी पिंपुड़ी के देखि नांति मु तांको केबे धमक चमक देली तो माने मिछ कथा उरासी जो कहिसेंती तांको मिछ कथा कहिवार होची तांकर होची हैबिट सी गोटे विराट बड़ फ्रॉड आगुर भी लैंड फ्रॉड प्रबल करिसेंती तांको उपरे नानादी प्रकार केस पेंडिंग अछि ए अंचल रे आपण देखंतु ए अंचल रे मु नुह एठीकर नामी दामी लोक माने भी एडी तांको उपरे केस करिसेंती जीआर केस गोटे पेंडिंग अछि जे एठीकर स्थानीय एमएलए प्रणव बलवंत राय जीआर केस लैंड फ्रॉड विषय एति दफा लगी इज अब्सकॉन्डिंग तुरंत गिरफ करिया कथा दैटा को न करके से प्रेस मीट रे मिछ कथा गुरा कहीकि गोटे राजपरिवार को नाटा को टार्निश करिया रे से लागी चंती मैडम से जन से जो रिपोर्ट रे से जन शिवेंद्र सिंह को ना नै से एक्चुअली आपण ना जानंती सुनंतु राजपरिवार गोटे परंपरा अछि गोटे कस्टम अछि से कस्टम परंपरा खाली आम राजपरिवार नुह सब राजपरिवार अच्छे से आम जेनरेशन टू जेनरेशन फॉलो करसुचु आउ जो प्रकार आम जेनरेशन टू जेनरेशन आम परिवार अनुसार आम फॉलो करसु से प्रकार आम पुरोहित आम पूजारी से माने ज्योतिष जेनरेशन टू जेनरेशन से माने भी फॉलो करम पाखे ये तत्व पोथी नथिबो जेते आम पुरोहित पाखे थाए तालपत्र भी लेखा है कि समस्ती ना के किए को मसिया पर्यंत राज करछंती सब डिटेल लिखाई तो बेटर हम आप पुरोहित को पचारे जो प्रश्न से सी बेटर कही पारे कि सी किए परिचय देवे नीलांबर पति शर्मा मधुपुर राजपुर शिवेंद्र सिंह को जानते जेनरेशन जानते उल्लेख ना सी किए भी कौन सी हिस्ट्री बही राजपरिवार कौन सी जगार किसी उल्लेख ना तो आम जान राजपरिवार बहुत अच्छी चाहिए तुम देखेदेवि लिस्ट ना किए जान लापर शिवेंद्र सिंह की आम टोटाली अनोन अच्छु आम जानू आज नुआ कि शुणु शिवेंद्र सिंह की आम ये शिवेंद्र सिंह कहीं राजा नी कहीं राजपरिवार लोक कहीं ना देखो
ଏଠି ପ୍ରାୟ 2008 ନେଇକି ଆଜି ହେଲାଣି 2020 ସରିଲାଣି, 12 ହେଲାଣି ଠାକୁରଙ୍କ ସେବା ପୂଜା, ଠାକୁରଙ୍କ ଯେତେ ଆପଣ ବର୍ଷ ବର୍ଷ ଦେଖୁଥିବେ ସିଙ୍ଗାପୁର ଯାତ୍ରାଠୁ ନେଇକି ରଥଯାତ୍ରାଠୁ ନେଇକି ସବୁ ଯଜ୍ଞ ଦୁର୍ଗା ଅଷ୍ଟମୀଠୁ ନେଇକି ଏଠି ଯେତେକ ଆମର ପରମ୍ପରା ସବୁ ଏଠି ମୁଁ କରିଆସୁଛି 12 ହେଲାଣି। ସବୁ ପେପର ନ୍ୟୁଜ୍ କାଟି ସବୁଆଡ଼େ ବି ପ୍ରାୟ ଆସେ, ଆପଣ ଗୁଗଲ୍ କରିଦେଲେ ବି ଆପଣ ଦେଖିବେ ସେଥିରେ ବାହାରିବ। ତ ହଠାତ୍ କରି ଏଇ ପ୍ରକାରର ମିଛ ମନ୍ତବ୍ୟ ଦେଇକି ଯଦି ଲୋକ ବାହାର କରୁଛନ୍ତି ଡେଫିନେଟଲି ଆ ଭିତରେ କିଛି ଗୋଟେ ଚକ୍ରାନ୍ତ ରହିଛି, କାହିଁକି ଏଥିରେ ଠାକୁରଙ୍କର ସେବା ପୂଜା ପାଇଁ ଠାକୁରଙ୍କୁ ଆଗରେ ଆମେ ରଖିକି ତାଙ୍କରି ସେବା ପାଇଁ ଏଠି ଆମେ ମୁଁ ତ ଦିଲ୍ଲୀରେ ରହୁଥିଲି, ତାଙ୍କର ସେବା ପୂଜା ପାଇଁ ମତେ ଏଠି ବାବା ଆଣିକି ରଖିଥିଲେ। ବାବାଙ୍କର ଇଚ୍ଛା ଅନୁସାରେ ହିଁ ମୁଁ ଆସିକି ଏଠି ରହିଲି, କାହିଁକି ତାଙ୍କର ଏଇଟା ହଉଛି ବାବାଙ୍କର ଲାଷ୍ଟ ୱିଲ୍ ଯୋଉଟା ବାବା ମୋ ନାଁରେ କରିଥିଲେ, ରାଜା କୃଷ୍ଣ ପ୍ରକାଶ ଦୀନ ନରେନ୍ଦ୍ର ଏଇ ଲାଷ୍ଟ ୱିଲ୍ ଟାକୁ ମୋ ନାଁରେ କରିଥିଲେ। ଏଇଠି ବି ସେ କ୍ଲିୟର କରିକି ଲେଖିଛନ୍ତି କି ମୋ ଅନ୍ତେ ଠାକୁରଙ୍କ ସେବା ପୂଜା, ତାଙ୍କର ମାର୍ଫତଦାରସିପ୍ ଏବଂ ଯେତେକ ଠାକୁରଙ୍କର ମନ୍ଦିର ତାର ରକ୍ଷଣବେକ୍ଷଣ ସବୁକିଛି ମୋ ଦାୟିତ୍ୱ ସେ ଦେଇକି ଯାଇଛନ୍ତି। ଆ ପରେ ବି ଏଟା ବି ଲେଖିଛନ୍ତି କି ତାଙ୍କ ଫ୍ୟୁନେରାଲ ସେରେମୋନି ମାନେ ତାଙ୍କର ଦାହ ସଂସ୍କାର ବି ମୋ ହାତରେ ହଉ ବୋଲି ସେ ଏଇଟାକୁ ତାଙ୍କର ଲେଖିକି ଯାଇଛନ୍ତି। ତ ଯଦି ଏଠି ତାଙ୍କର କିଏ ଚକ୍ରାନ୍ତ ଅଛି, ତାଙ୍କ ଘର ରାଞ୍ଚି, ସେ ଓଡ଼ିଶାର ଲୋକ ନୁହନ୍ତି, ଓଡ଼ିଆ କହି ଆସେ ନାହିଁ, ଜଗନ୍ନାଥ ସଂସ୍କୃତି ବିଷୟରେ ସେ କିଛି ଜାଣିନାହାନ୍ତି, ଲୋକଙ୍କର ଏଠି ତାଙ୍କର ଠାକୁରଙ୍କ ବିଷୟରେ ସେ କିଛି ଜାଣିନାହାନ୍ତି, ସିଏ ଯଦି ଏଇସବୁ ପ୍ରକାର ଯୋଉ କରୁଛନ୍ତି ଏଥିରେ କିଛି ନାହିଁ। ଠାକୁରଙ୍କର ଅନୁଷ୍ଠାନ ଯୋଉଗୁଡ଼ା ଆମେ ବହୁତ କଷ୍ଟ କରିକି ବଢ଼େଇଛୁ, ଆମର ସାଇ ବିରାଦି ଭାଇମାନଙ୍କୁ ଧରିକି ଆମେ ସବୁ ଯୋଉ ଅନୁଷ୍ଠାନ ବଢ଼ିଛୁ ଇଏ ଭାସିଯିବ ପାଣିରେ, ଆଉ କିଛି ହେବନି। ତାଙ୍କ ଉପରେ ନାନାଦି ପ୍ରକାର ଫ୍ରଡ୍ୟୁଲେଣ୍ଟ କେସେସ୍ ଅଛି। ଆପଣ ଦେଖନ୍ତୁ ଡଙ୍କାରୀ ବୋଲି ଗୋଟେ ଜାଗା, ସେଠି କିଛି ଚାଷୀମାନଙ୍କୁ ବାପା କିଛି ତାଙ୍କର ଜମି ସେଠି ବିକ୍ରି କରିଥିଲେ, ସେ ବିକ୍ରି ଗୁଡାକୁ କବଲା ଗୁଡାକୁ ନେଇକି ସେ ଚାଷୀମାନେ ହରିଜନ ଲୋକମାନେ ଅଛନ୍ତି ସେମାନେ ଯେତେବେଳେ କ୍ୟାମ୍ପ ହେଇଥିଲା ତାଙ୍କର ଦେଇକି ତାଙ୍କ ନାଁରେ ପଟ୍ଟା କରିବା ପାଇଁ ଚେଷ୍ଟା କରିଥିଲେ। କୃଷ୍ଣନନ୍ଦିନୀ ଦେବୀଙ୍କ ସ୍ୱାମୀ ମହେନ୍ଦ୍ର ପ୍ରତାପ ସିଂ ସେତେବେଳକୁ କିଛି ପଇସା ପତ୍ର ଖୁଆଇକି ସେ ଜମି ଗୁଡାକୁ ହଡପ କରିବା ପାଇଁ ନିରୀହ ମାନେ ଚାଷୀମାନଙ୍କର ଜମି ଗୁଡାକୁ ହଡପ କରିବା ପାଇଁ ଚକ୍ରାନ୍ତ କରିକି ପଟ୍ଟା କରିଛନ୍ତି, ଜଏଣ୍ଟ ପଟ୍ଟା ଏଇ ଚାଷୀମାନଙ୍କ ସାଙ୍ଗରେ। ଏ ଚାଷୀମାନେ ନା ହିଁ ତାଙ୍କ ରିଲେଟିଭ, ନା ହିଁ ତାଙ୍କର ଭାଇବନ୍ଧୁ, ନା ହିଁ ତାଙ୍କର ସାଙ୍ଗ, କୋଉ ସକାଶେ ତାଙ୍କ ସାଙ୍ଗରେ ଜଏଣ୍ଟ ପ୍ରପର୍ଟି ଅଛି ବୋଲି ଆପଣ ତାଙ୍କୁ ପଚାରିଲେ ବି ସେ କହିବେ। ଏଠି ଖାଲି ଚାଷୀମାନଙ୍କୁ ହଇରାଣ କରୁଛନ୍ତି ଏଇ ଫ୍ରଡ୍, ତାପରେ ଆପଣଙ୍କ ଜିଆର କେସ୍ ଆପଣ ଦେଖିଛନ୍ତି ଫ୍ରଡ୍, ଦୁନିଆ ପ୍ରକାର ଲ୍ୟାଣ୍ଡ ଫ୍ରଡ୍ କରିସାରିଲା ପରେ ଇଏ ଏଠି ଗୋଟେ ଚକ୍ରାନ୍ତ କରିଛନ୍ତି ଠାକୁରଙ୍କ ସମ୍ପତ୍ତି, ଆଉ ଏଠି ରାଜପ୍ରସାଦକୁ ଧ୍ୱଂସ କରିବାର ଉଦ୍ଦେଶ୍ୟରେ ସେ ଆସୁଛନ୍ତି, ମତେ ଆଉ କିଛି ଏଥିରୁ ଆଉ ଜଣାପଡ଼ୁନି। ଆପଣ ଏବେ ମ୍ୟାଡମ୍ ଦେଖାଉଥିଲେ ଗୋଟେ ଲିଗାଲ ସାର୍ଟିଫିକେଟ୍ ଯୋଉଟାକି ଦର୍ପଣ ତହସିଲ ଦେଇଛି, ସେଥିରେ ମଧ୍ୟ ଆପଣ ଦର୍ଶାଉଛନ୍ତି ଯେ ସେଟା ସେ ତାଙ୍କର ଏଥିରେ ମଧ୍ୟ କୌଣସି ସମ୍ପୃକ୍ତି ନାହିଁ ବା ସେ ରାଜପରିବାର କୌଣସି ଅଂଶ ନୁହନ୍ତି ବୋଲି। ଦେଖନ୍ତୁ ଆମର ରାଜପରିବାର ଗୋଟେ ପରମ୍ପରା ଅଛି କି ଏଇଟା ମୁଁ ପରମ୍ପରାଟା କରିନାହିଁ, ମୂଳରୁ ପରମ୍ପରା ଅଛି, ଆମର ପୁରୋହିତ ବି ସେଥିରେ କହିବେ। ପୁରୋହିତଙ୍କ ବାପା ଯିଏ ଆମର ରାଜପୁରୋହିତ ଥିଲେ ତାଙ୍କର ବି ଏଇଟା ଡିକ୍ଲେରେସନ୍ ଅଛି, ସିଏ ଡିକ୍ଲେରେସନ୍ କରିଥିଲେ ଆମ ଏଇଟା ପରମ୍ପରା ଅନୁଯାୟୀ ଯିଏ ଏଠି ଜ୍ୟେଷ୍ଠ ପୁତ୍ର କିମ୍ବା ଯଦି ପୁତ୍ର ନାହାନ୍ତି ତାହେଲେ ପୁତ୍ରୀ ସିଏ ଏଠି ରାଜଶାସନ ସମ୍ଭାଳିବେ। ଆପଣମାନଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇଟା ପ୍ରଜାତନ୍ତ୍ର, ରାଜଶାସନ ଆଉ ଦୁନିଆରେ ନାହିଁ। ଯେତେବେଳେ ଆମେ ରାଜଶାସନ ବିଷୟରେ କହୁଛୁ ତାର କାରଣ କ'ଣ, ଯଦି ରାଜାଭିଷେକ ହୁଏ ତା କାରଣଟା କ'ଣ, ମୋର ଯଦି ରାଜାଭିଷେକ ହେଇଛି ମୋର ତ ଏଠି କିଛି ମାନେ ଏମିତି କିଙ୍ଗଡମ୍ ନାହିଁ କି କ'ଣ ଇଏ କି ମୁଁ ଏଠି ମାନେ ରାଜ କରିବି, ତାର କାରଣଟା ହଉଛି ଖାଲି ଠାକୁରଙ୍କର ସେବା ପୂଜା କରିବା ପାଇଁ, କାହିଁକି ଆପଣଙ୍କର ସବୁ ଜିନିଷ ଲୋପ ହେଇଯିବ କିନ୍ତୁ କଷ୍ଟମଟା ଲୋପ ହୁଏନି, ସେ କଷ୍ଟମଟା ବଜାଇ ରଖିବା ପାଇଁ ମତେ ଏଠି ରାଜଗାଦୀରେ ବସା ହେଇଥିଲା ଠାକୁରଙ୍କର ଛେରାପରା କରିବା ପାଇଁ କି ସିଙ୍ଗାପୁର ଯାତ୍ରା ପୂଜା କରିବା ପାଇଁ କି ନାନାଦି ଯଜ୍ଞ ହେରିକାରେ କାମ କରିବା ପାଇଁ। ଯଦି ଆଜି ସିଏ ଆସିକି ମତେ ଫ୍ରଡ୍ କହୁଛନ୍ତି ତା ମାନେ ସିଏ କ'ଣ ଠାକୁରଙ୍କର ଅନୁଷ୍ଠାନଟାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି, କାହିଁକି ପ୍ରଜାତନ୍ତ୍ରରେ ରାଜା ପ୍ରସାଦ ଆଉ ରାଜା ଘର ବୋଲି ତ କିଛି ଜିନିଷ ନାହିଁ। ସେ 12 ହେଲା ଥିଲେ କୋଉଠି ଏପର୍ଯ୍ୟନ୍ତ, ସେ 12 ହେଲା ଏପର୍ଯ୍ୟନ୍ତ ଥିଲେ କୋଉଠି, ଯିଏକି ଆଜି ଆଜି କହୁଛନ୍ତି ଆଜି ଆମେ ଏଠିକାର ମାଲିକାନା ଜାହିର କରୁଛନ୍ତି, ସେ 12 ହେଲା ଥିଲେ କୋଉଠି?
ବର୍ତ୍ତମାନ ରାଜ ସାହେବ ଗଲା ପରେ ସେ ଆଜି ମାଲିକାନା ଜାହିର କରୁଛନ୍ତି ଅଭିଯୋଗକାରିଣୀ ସେ ଆପଣଙ୍କର ସମ୍ପର୍କରେ କଣ ହୁଅନ୍ତି ସିଏ ହଉଛନ୍ତି ମୋ ବାପାଙ୍କର ଭଉଣୀ ମୋ ପିସି ହେବେ ତାଙ୍କ ନାଁ ହଉଛି କୃଷ୍ଣାନନ୍ଦିନୀ ଦେବୀ କିନ୍ତୁ ତାଙ୍କୁ ଆସିକି ବୟସ 80-81 ପାଖାପାଖି ହେଲାଣି ଆଜି ପର୍ଯ୍ୟନ୍ତ ସେ ତାଙ୍କ ବାପାଙ୍କୁ ଭାଗ ମାଗିନଥିଲେ ମାଙ୍କୁ ଭାଗ ମାଗିନଥିଲେ ଭାଇଙ୍କୁ ମଧ୍ୟ ଭାଗ ମାଗିନଥିଲେ ଏ ବୟସରେ ହଠାତ୍ କି ଆସିକି ଭାଗ ମାଗିବାରେ ତାଙ୍କର କଣ ଉଦ୍ଦେଶ୍ୟ ଅଛି ସେ ହିଁ ବେଟର କହିପାରିବେ ଆଉ ଆମ ରାଜପ୍ରସାଦର ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ପୁତ୍ର ଯିଏ ସିଏ ହିଁ ଲିଗାଲ ଆଉ ବାପା ଏଠିକାର ଓନ୍ଲି ଲିଗାଲ ବୋଲି ଦର୍ପଣୀ ତହସିଲ ସେଟାକୁ ସାର୍ଟିଫିକେଟ୍ ମ୍ୟାଡାମ ଆପଣଙ୍କର ମୁଁ ଗୋଟେ ଶେଷ ମତାମତ ଆପଣଙ୍କର ନେବି ଏହି ମ୍ୟାଟରକୁ ନେଇ କୌଣସି ଖବରକାଗଜରେ ଆସିବା ପୂର୍ବରୁ କୌଣସି ତଥ୍ୟ ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲୁ ଖୋଲିବ ମଧ୍ୟପୁର ଗଡ଼ର ଗୁମର ତ ଏଇ ଗୁମର ବିଷୟରେ ତ ଆପଣଙ୍କ ପାଖରେ କିଛି ସୂଚନା ନଥିଲା କିନ୍ତୁ ଏଭଳି କରିବା ଦ୍ୱାରା ଆପଣଙ୍କର କିଛି ସାମାଜିକ ପ୍ରତିଷ୍ଠା ଉପରେ ଆଞ୍ଚ ଆସିଛି କି ଦେଖନ୍ତୁ ଯେତେବେଳେ ମୁଁ ଦେଖିଲି କାଲି କି ରାଜବାଟୀର ଗୁମର ଖୋଲିବେ ପ୍ରଥମ ଜିନିଷ ଯେମିତି ଟିକେ ଦେରି ଆଗରୁ ବି ମୁଁ କହିଲି କି ଏଇଟା ରାଜଶାସନ ତ ନାହିଁ ପ୍ରଜାତନ୍ତ୍ର ତ ରାଜବାଟୀ ହଁ ଠିକ ଅଛି ଆଜ୍ ଅ ହେରିଟେଜ୍ ବିଲ୍ଡିଂ ଆମେ ତାକୁ ସମସ୍ତେ ସମ୍ମାନ ଦଉଛୁ କିନ୍ତୁ ଏଇଟା ହଉଛି ମୋ ବାସଭବନ ମାନେ ମୋ ଘର ଇଟ୍ ଇଜ୍ ମାଇ ପ୍ରାଇଭେଟ୍ ପ୍ରପର୍ଟି ଯଦି ମୋର ପ୍ରାଇଭେଟ୍ ରେସିଡେନ୍ସ ଉପରେ କିଏ ଗୁମର ଖୋଲିବାକୁ ଚାହିଁବ ଅବଭିୟସ୍ଲି ମୁଁ ଭାବିବି ଏଇଟା ମୋତେ ଗୋଟେ ପର୍ସନାଲ୍ ଆଟାକ୍ ହେଲା ଆଉ କିଛି ତତ୍ତ୍ୱ ନ ଜାଣି ମୋତେ କିଛି ନ ପଚାରି କିଛି ଡକ୍ୟୁମେଣ୍ଟ ନ ଶୋ କରି ଗୁମର ଖୋଲି ଏଠି ତ ମୋତେ ଲାଗୁଛି ମୁଁ ଗୁମର ଖୋଲୁଛି ଅନ୍ୟମାନେ ଯିଏ ଗୁମର ଖୋଲିବା ଜାଗାରେ ମୁଁ ଗୁମର ଖୋଲୁଛି ତାହେଲେ ଗୋଟେ ପ୍ରଶ୍ନ ଆଙ୍କ ପ୍ରତି ଆପଣଙ୍କର କାର୍ଯ୍ୟାନୁଷ୍ଠାନ କି ପ୍ରକାର ରହିବା ଦରକାର ବୋଲି ଆପଣ ଭାବୁଛନ୍ତି ଦେଖନ୍ତୁ ମୁଁ ବହୁତ ବଡ ନୁହଁ ଛୋଟ ମୋଟ ଗୋଟେ ପଲିଟିକାଲ ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ସୋସିଆଲ ଲାଇଫରେ ମୁଁ ଟିକେ ଇନଭଲ୍ଭ ରହେ ଆଖପାଖ ଜାଗାରେ ମୁଁ ଟିକେ ସୋସିଆଲ ଲାଇଫରେ କାମ କରେ ତ ମୁଁ ପ୍ଲସ୍ ଠାକୁରଙ୍କ ଅନୁଷ୍ଠାନ ହେରିକା ଯାହା ବି ଏଠି ହୁଏ ଯାହା ହେଲେ ଅଳ୍ପ କିଛି ଲୋକ ଆମକୁ ଚିହ୍ନନ୍ତି ଏଇ ପ୍ରକାରର ନ୍ୟୁଜ୍ ଯେଉଁଟା ସେ ବାହାର କରିଛନ୍ତି ଯେଉଁ ମାନେ ଏ ଯେଉଁ ପେପରରେ ମାନେ ଏଇ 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 ପ୍ରକାର ନ୍ୟୁଜ୍ ବାହାର କରିବାରୁ ମୋତେ ଅତ୍ୟନ୍ତ ସକ୍ ହେଇଛି ଆଣ୍ଡ ଏଇଟା ମୋ ଗରିମା ମୋ ସମ୍ମାନକୁ ନିଶ୍ଚିତ ଭାବରେ ଆଞ୍ଚ ଆସିଛି କାହିଁକି ବିନା ତତ୍ତ୍ୱ ଜାଣି ବିନା କିଛି ଗୋଟିଏ ଗୋଟିଏ ତରଫା ନ୍ୟୁଜ୍ ନେଇକି ଯେଉଁ ନ୍ୟୁଜ୍ଟା ବାହାର କରିଛନ୍ତି ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ମାନହାନି କରିବି ଆଉ ନିଶ୍ଚିତ ଭାବରେ ଆଙ୍କ ଉପରେ ଇନକ୍ୱାରି ବସେଇବି କି ଏମିତି ଇରେସ୍ପନ୍ସିବଲ୍ ଜର୍ଣ୍ଣାଲିଜମ୍କୁ କେମିତି ସପୋର୍ଟ କରାଗଲା ଯାଜପୁରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଶ୍ରୀ ବସ୍ତଧୀରଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ୍ ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ ଜାଗୃତିର ପଥେ ଆଗେଇ ଚାଲିବୁ ଜାଗୃତିର ପଥେ ଆଗେଇ ଚାଲିବୁ କାନେ କାନେ ଭରିଦବୁ ମୈତ୍ରୀ ମହକ ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍